ଜୟ ଶ୍ରୀ ଜଗନ୍ନାଥ। ଆଜି ଗୋଟେ ବଢ଼ିଆ ଆଇଟମ୍ଟେ କରିବା। ଯଦି କ୍ଷୀର ଆମର ଘରେ ଛିଡ଼ି ଯାଉଛି, ତ ତା ପାଇଁ ତ କିଛି ବି ଟେନସନ୍ ହେବାର ନାହିଁ। ବହୁତ ପ୍ରକାରର ସବୁ ଆଇଟମ୍ ହେଇପାରିବ। ସମସ୍ତେ ଜାଣିଥିବେ, କେତେ ପ୍ରକାରର ମିଠା, ତରକାରୀ ବି ଆମେ କରିପାରିବା। ମୁଁ ଆଜି ଘରେ ଗୋଟେ ବଢ଼ିଆ ମୋର ଇମିଡ଼ିଏଟ୍ ବିନା ପିଆଜ ରସୁଣରେ, ପୁଣି ସୋମବାର ଥିଲା, ତେଣୁ କ'ଣ କରିବି ଆଉ ଯେଉଁଟାକି ଆମର ସମସ୍ତଙ୍କୁ ଭଲ ଲାଗିବ, ଖାସ୍ କରିକି ପିଲାମାନଙ୍କୁ ଭଲ ଲାଗିବା ଦରକାର। ଆମେମାନେ ତ ଯାହା ହେଲେ ବି ଖାଇଦେବା, କିନ୍ତୁ ପିଲାଙ୍କ ପାଇଁ ଗୋଟେ ଟେନସନ୍ ଥାଏ ଯେ ତାଙ୍କମାନଙ୍କୁ ଭଲ ଲାଗିବା ଦରକାର। ସେ ଗୋଟିଏ ତରକାରୀ ହଉ ପଛେ, ସେଇଟା ଗୋଟେ ଭଲସେ ହେଇଥିବା ଆଉ ଦେଖିବାକୁ ବି ଟେଷ୍ଟ ବି ଭଲ ଲାଗୁଥିବା ଦରକାର। ତେଣୁ ମୋର ସବୁ କ୍ଷୀରଟା ଛିଡ଼ି ଯାଇଥିଲା ଯେହେତୁ, ମୁଁ ଭାବିଲି କ'ଣ କରିବି ତାକୁ। ବାସ୍, ଏତେ ବଢ଼ିଆ ଗୋଟେ ଆଇଟମ୍ଟେ ହେଇଗଲା ପୁରା ପନିର କୋଫ୍ତା, ଯେଉଁଟାକି ଆମେ ହୋଟେଲରେ ବି ତାକୁ ଆମେ ଖାଉ, କିନ୍ତୁ ବିନା ପିଆଜ ରସୁଣରେ ମୁଁ କରିଛି। ତାକୁ ସବୁ ପନିର ଦେଖିଲେ ତ ଆପଣ ମୁଁ କେମିତି କଲି। ତାକୁ କର୍ଣ୍ଣଫ୍ଲୋର୍ ବାସ୍ ପକାଇ ପାରିବେ, ଯାହା ବି ଆପଣ ମଇଦା ବି ପକାଇ ପାରିଲେ ହେବ। କର୍ଣ୍ଣଫ୍ଲୋର୍ଟା ହେଲ୍ଦି, କିଛି ବି ନାହିଁ। ତେଣୁ ବଲ୍ସ ବନେଇଦେବା, ଟିକେ ଲୁଣ ପକାଇକି। ବାସ୍, ତାକୁ କରେଇରେ ଯେତେ କମ୍ ତେଲରେ ଭାଜି ପାରିବା। ଏମିତିକା ବି ଆପଣ କମ୍ ତେଲରେ ଖାଲି ଏପଟେ ଚାପିକି ଛୋଟ ଛୋଟ କଲେ ବି ବଲ୍ସ ଭଳିଆ ସେ ବି ହେଇଯିବ। ବାସ୍, ହେଇଗଲା ପରେ ଯେଉଁ ସାଧାରେ ଅଦା ଏ ଯେଉଁ ପେଷ୍ଟଟା ବନା ହେଇଛି, ସେଇଟା କାଜୁ, ମଗଜ, ଟିକେ ଜିରା, ଡାଲଚିନି, ଗୁଜୁରାତି ଏଇସବୁ ପକାଇକି ଗୋଟେ ପେଷ୍ଟ କରିଦେବା। ବାସ୍, ତେଲ ପକାଇଦେବି, ରିଫାଇନଟା। ତେଲ ପକାଇ ସାରିକି ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଜିରା ଟିକେ ପକାଇକି ହେଇ ଆସିଲା ପରେ ମସଲାକୁ ସବୁ ପକାଇଦେଲି। ବହୁତ ସହଜରେ ହେଇଯିବ। ଏତେ ବଢ଼ିଆ ଲାଗୁଥିଲା ପୁରା, ମୁଁ ଆକୁଇ ଦେଇକି ଖାଇ ଦେଇଥିଲି। କେତେ ବଢ଼ିଆ ଲାଗୁଥିଲା, କେତେ ବଢ଼ିଆ ଦେଖାଯାଉଥିଲା ବି। ଯିଏ ବି ଆମର ବାହାରେ ଆସିଲେ ବି ଗେଷ୍ଟମାନଙ୍କୁ ଆମେ କରିକି ଦେଇପାରିବା ଘରେ ବି। ମସଲାଟା ଭଲସେ ହେଇଗଲା ପରେ ତାପରେ କସ୍ତୁରୀ ମେଥି ପକାଇଦେବା। କସ୍ତୁରୀ ମେଥି ହେଇ ଆସିଲା ପରେ ତାକୁ ଟିକେ ଢାଙ୍କିକି କିଛି ସମୟର ଘିଅଟା ଲାଷ୍ଟରେ ପକାଇବା। ଆଉ ଏତେ ବଢ଼ିଆ ଲାଗେ ସେ ଘିଅଟା, ପୁରା ଏତେ ସଫ୍ଟ ହେଇଥିଲା ପୁରା। ବେଶୀ ଭାଜିବାନି, ହାର୍ଡ଼ କରିବେନି। କେତେ ବଢ଼ିଆ ହେଇଥିଲା କସ୍ତୁରୀ ମେଥି। ଟିକେ ଚିନି ପକାଇଦେଲେ ବଢ଼ିଆ ଲାଗିବ। ମୁଁ ଚିନି ପକାଇଥିଲି ଲାଷ୍ଟରେ ଘିଅ ପକାଇକି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଭଲ ଲାଗିଥିଲେ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ବଲ୍ସ ଗୁଡ଼ା ଏତେ ସଫ୍ଟ ହେଇଥିଲା ପୁରା। ପିଲା ମୋର ଦିନରେ ଖାଇକି କହିଲେ, "ମାମା, ରାତି ପାଇଁ ରୁଟି ପାଇଁ ରଖିଦେଇଥିବୁ।" ଦେଖନ୍ତୁ, ଏତେ ବଢ଼ିଆ ହେଇଛି ପୁରା। ଭଲ ଲାଗିଥିଲେ ନିଶ୍ଚିତ ମୋତେ ଟିକେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।